ଖାଲ ଢିପରେ ଭର୍ତ୍ତି ସମ୍ପୂର୍ଣ୍ଣ ରାସ୍ତା। ଗାଁକୁ ଯିବା ପାଇଁ ଏଇ କଚ୍ଚା ରାସ୍ତା ହିଁ ଏକମାତ୍ର ଭରସା। ଗାଡ଼ି ମୋଟର ତ ଦୂରର କଥା, ଚାଲିକରି ଯିବା ମଧ୍ୟ କଷ୍ଟସାଧ୍ୟ। ରାସ୍ତା ନଥିବାରୁ ଗାଁକୁ ଯାଇପାରୁନାହିଁ ଆମ୍ବୁଲାନ୍ସ। ସମସ୍ୟା ନେଇ ବାରମ୍ବାର ଜଣାଇଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ। ଏହୁଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କରଡ଼ାମଡ଼ା ଓ ବଲାଙ୍ଗୀପାଟନା ଗାଁ। ଟିକେ ଭଲ କରି ଦେଖନ୍ତୁ ଗାଁର ଦୃଶ୍ୟକୁ। ଗାଁକୁ ଯିବା ପାଇଁ ଏହି କଚା ରାସ୍ତା ହିଁ ଏକମାତ୍ର ଭରସା। ଖାଲ ଢିପରେ ଭର୍ତ୍ତି ସମ୍ପୂର୍ଣ୍ଣ ରାସ୍ତା। ଗାଡ଼ି ମୋଟର ତ ଦୂରର କଥା, ଚାଲିକରି ଯିବା ମଧ୍ୟ କଷ୍ଟସାଧ୍ୟ। ଗାଁକୁ ଯିବାକୁ ହେଲେ ଜାତୀୟ ରାଜପଥରୁ ପ୍ରାୟ 6-7 କିଲୋମିଟର ଏମିତି କଚା ରାସ୍ତାରେ ଯିବାକୁ ପଡ଼େ। ଆଉ ବର୍ଷା ଦିନ କଥା କିଏ ପଚାରେ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚିବା କାଠିକର ପାଠ। ତେବେ ଲୋକଙ୍କ ସମସ୍ୟା ଏତିକିରେ ସରିନି, ଏହି ଅଞ୍ଚଳରେ ହାତୀଙ୍କର ଉପଦ୍ରବ ମଧ୍ୟ କିଛି କମ୍ ନୁହେଁ। ସଞ୍ଜ ନଇଲେ ରାସ୍ତା ଖାଲି। ତେବେ ଖାଲି ରାସ୍ତା ନୁହେଁ, ଶୁଦ୍ଧ ପାନୀୟ ଜଳ ଟୋପେ ସାତ ସପନ। ଆଜି ବି ଆବାସ ଯୋଜନାରୁ ଅନେକ ଲୋକ ବଞ୍ଚିତ। ଗାଁର ସମସ୍ୟା ନେଇ ସରପଞ୍ଚଙ୍କଠାରୁ ନେଇ ବ୍ଲକ ପ୍ରଶାସନ ଅବା ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା ପୁରା ଖରାପ, ଗୋଟେ ଆମ୍ବୁଲାନ୍ସ ରାତି ଅଧରେ ବି ଆମେ ଚାହିଁଲେ ଏଠୁ ଯିବା ପାଇଁ ରୋଗୀ ନେଇକି ଆମ୍ବୁଲାନ୍ସ ବି ଆସୁନି। ହାତୀ ବହୁତ ଏଠି, ମାନେ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଜିଲ୍ଲାପାଳଙ୍କୁ ଯାଇକି ବି ଆମେ ଆବେଦନ କରିଥିଲୁ, କିନ୍ତୁ ସେ ବି କିଛି ଆକ୍ସନ ନେଲେନି। ଆଉ ହାତୀ ତ ବହୁତ କିଛି, ଯାହାଫଳରେ ଧାନ ଫାନ ଭଲ ମନ୍ଦ ଫସଲ କିଛି ହେଇପାରୁନି, ହାତୀ ପୁରା ଖାଇଯାଉଛନ୍ତି। ଆଉ ପାଣି ସୁବିଧା ବି ଏଠି ନାହିଁ। ଯେଉଁମାନେ ଆସୁଛନ୍ତି ସେମାନେ କହୁଛନ୍ତି ଯେ ତୁମେ ଆମକୁ ଭୋଟ୍ ଦିଅ, ଆମେ ତୁମ ରାସ୍ତା କରିଦେବୁ। ମୋତେ ଆଜ୍ଞା 60 ବର୍ଷ ହେଲାଣି, ମୁଁ 18 ବର୍ଷରୁ ଭୋଟ୍ ଦେଇ ଆସିଛି। ହିସାବ କରନ୍ତୁ, 42 ବର୍ଷ ହେଲା ମୁଁ ଭୋଟ୍ ଦେଇ ଆସିଛି। ସେ MP କୁହନ୍ତୁ, MLA କୁହନ୍ତୁ, ଯାହାକୁ କୁହନ୍ତୁ, ସେମାନେ କହୁଛନ୍ତି ତୁମେ ଆମକୁ ଭୋଟ୍ ଦିଅ, ଆମେ ତୁମ ରାସ୍ତା କରିବୁ। କିନ୍ତୁ ସେମାନେ ଭୋଟ୍ ପାଇଲା ଗଲା ପରେ ସିଏ ସିଆଡ଼େ, ଆମେ ଇଆଡ଼େ। ରାସ୍ତାରେ ମୁଁ କଲେଜ ସକାଳୁ 8ଟାରେ ଖାଇ ପିଇକି ବାହାରିଲା କ'ଣ, ରାସ୍ତାରେ ଚାଲିଚାଲି ରାସ୍ତା ଅସୁବିଧା, ରାସ୍ତା ଚାଲିଚାଲି ବସ୍ ସୁବିଧା ନାହିଁ ଏପଟେ। ରାସ୍ତା ଚାଲିଚାଲି ଲେଟ୍ ହୁଏ, କଲେଜରେ ଲେଟ୍ ହୁଏ, ଆଉ ସେକେଣ୍ଡ ହେଉଛି ପାଣି। ଆଗରେ ପାଣି ନାହିଁ, ପାଣି ଟ୍ୟାପ୍ ଦୁଇ ଦିନ ଗଲେ 8 ଦିନ ବନ୍ଦ ହେଉଛି, ପାଣି ନାହିଁ, ଟ୍ୟାପ୍ ଭାଙ୍ଗି ଯାଉଛି ପାଣି। ଏଠୁ ବନ୍ଧ ପୋଖରୀ କିଛି ଖୋଳା ନାହିଁ, ନଳକରୁ ଲୁହାଗୁଣ୍ଡ ପିଉଛୁ, ସେଇ ଲୁହାଗୁଣ୍ଡକୁ ଛାଣିକି ପିଉଛୁ। ତଥ୍ୟ ଅନୁସାରେ ଜିଲ୍ଲାର 48ଟି ଗାଁରେ ପହଞ୍ଚିବା ବେଶ କଷ୍ଟସାଧ୍ୟ ବୋଲି ଦର୍ଶାଇଛି ଖୋଦ ଜିଲ୍ଲା ପ୍ରଶାସନ। ସର୍ବାଧିକ କାମାକ୍ଷା ନଗରରେ 12ଟି ଗାଁ ପଛୁଆ ରହିଛି। ସେଭଳି କଙ୍କଡ଼ାହାଡ଼ରେ 8, ପରଜଙ୍ଗରେ 7, ଭୁବନରେ 7, ହିନ୍ଦୋଳରେ 4, ଗନ୍ଦିଆରେ 4, ଓଡ଼ାପଡ଼ାରେ 6, ସଦରରେ 4ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି ଅଞ୍ଚଳ ବାସିନ୍ଦା, ଯାହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଢେଙ୍କାନାଳ ଜିଲ୍ଲାର ବିକାଶ ନେଇ ପ୍ରଶ୍ନ କରିବା ସହ ଏନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି। ସେପଟେ ଜିଲ୍ଲାର 48ଟି ଗାଁର ଗାଁ ଭାଁ ବିକାଶ ହୋଇନଥିବା କହିଛନ୍ତି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ। ବିକାଶମୂଳକ କାର୍ଯ୍ୟକ୍ରମ ପହଞ୍ଚିଛି ଗାଁରେ, ସଡ଼କ କୁହନ୍ତୁ, ବିଜୁଳି ଯୋଗାଇ ଦେବା, ଶୁଦ୍ଧ ପାଇ ଯୋଗାଇ ଦେବା, ଏ ସମସ୍ତ କଥା ଯୋଗାଇ ଦିଆଯାଇଛି। ଯଦି କାଁ ଭାଁ କେଉଁଠି ଥିବ ସେଥିରେ ପ୍ରଶାସନ ହସ୍ତକ୍ଷେପ କରି ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ପ୍ରଦାନ କରିବ। ଆପଣ ଯେଉଁ କହୁଛନ୍ତି 48ଟି ଗାଁ, ମୋ ପାଖରେ ତ ଇନଫର୍ମେସନ୍ ଅଛି ମୋର ଦ୍ୟାନ୍ 100 ଗାଁ ଜିଲ୍ଲା ଭିତରେ। ଢେଙ୍କାନାଳ ଆସେମ୍ବଲି କନ୍ଷ୍ଟିଚୁଏନ୍ସିରେ 50 ଗାଁ ଟପିବ, ଯେଉଁଟାକି ରାସ୍ତା ନାହିଁ। ଆପଣ ଏଇ ଯେଉଁ ନିକଟରେ ଢେଙ୍କାନାଳ ଜିଲ୍ଲାର ହେଡ଼କ୍ୱାର୍ଟରରୁ 4-5 କିଲୋମିଟର ରେଡିୟସ୍ରେ ଖୋଜିଲେ ବି ଆପଣ ବହୁତ ଗୁଡ଼ିଏ ଗାଁ ପାଇବେ ଯେଉଁଠିକି ରାସ୍ତା ଆଜି ପର୍ଯ୍ୟନ୍ତ ନାହିଁ। ତା'ର ସ୍ୱତମ ଉଦାହରଣ ମୁଁ ଆପଣଙ୍କୁ ଦେବି, ଗୋବିନ୍ଦପୁର ପଞ୍ଚାୟତରେ। ଗୋବିନ୍ଦପୁର ପଞ୍ଚାୟତ ଆପଣ ଯାଆନ୍ତୁ, ସେଠି ତାଙ୍କର 5 ବର୍ଷ ତଳର ରାସ୍ତାକୁ ବି ଆଜି ପର୍ଯ୍ୟନ୍ତ ସେମାନେ ରାସ୍ତା ଗାଁକୁ କନେକ୍ଟିଭିଟି ନାହିଁ। କିଏ କହୁଛି ଆପଣଙ୍କୁ ଯେ ଏତେ କମ୍ ଅଛି ବୋଲି? ଆଜି ବି ଏଠାରେ ରାସ୍ତା ଗୋଟିଏ ଭଲ ନାହିଁ କି ପାନୀୟ ଜଳର ସୁବିଧା ନାହିଁ। ଲୋକମାନେ ବାରମ୍ବାର ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ମଧ୍ୟ ସୁଫଳ ମିଳିପାରୁନାହିଁ। ଦେଖିବାକୁ ବାକି ରହିଲା କେବେ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ଏ ଗାଁଗୁଡ଼ିକ ପ୍ରତି ଦୃଷ୍ଟି ପଡ଼ୁଛି ଏବଂ ଲୋକମାନେ ମୌଳିକ ସୁବିଧା ପାଇପାରୁଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଲ, ଅର୍ଗସ୍ ନ୍ୟୁଜ୍।